ବହୁଦିନ ଧରି ଶିମିଳିପାଳ ଜଙ୍ଗଲରେ ସବୁ ପଶୁ ନିଜ ନିଜ କାମରେ ବ୍ୟସ୍ତ ଥିଲେ। ବାତ୍ୟା ଦାନା ଆସିଥିଲା ତ ପାଣି, ଆଳୁ, ପିଆଜ ସବୁ ସଂଗ୍ରହ କରି ରଖୁଥିଲେ। ସିଂହରାଜା ଏକଦିନ ସବୁ ପଶୁମାନଙ୍କୁ ଡାକିଲେ ସରପ୍ରାଇଜ୍! ଆଉ କହିଲେ, ଆମେ ସବୁ କିଛି ବିଶେଷ କରିବୁ। ସିଂହରାଜା ପ୍ରସ୍ତାବରେ ସମସ୍ତଙ୍କ ମନ ଖୁସି। ତ ସିଂହରାଜା ପ୍ରସ୍ତାବ ଦେଲେ, ଆମ୍ବୁଲ ରାଇ ଟିକେ ହେଉ। ହେଇ କହିଲା, ମୁଁ ନଡ଼ିଆ ଟିକେ ଆଣିବି। ବନ୍ଦର କହିଲେ, ପୁଷି ମାଉସୀ ଘରୁ ବେସର ବଟା ଟିକେ ଆମେ ଆଣିବୁ। ତ ବାଘ ରାଜା କେମିତି ପଛୁଆ ରହିଯିବ? ବାଘ ବୋଇଲା, ମୁଁ ଟିକେ ଆମ୍ବୁଲ ନେଇ ଆସିବି। ଏମିତି ସମସ୍ତେ କିଛି କିଛି ଆଣିବାକୁ ବାଦା ଦେଲେ। ସବୁ ପଶୁ ପ୍ରୋମିସ୍ ନିଭେଇ ଆପଣା ଆପଣା ଜିନିଷ ନେଇ ଆଇଲେ ଆଉ ଆମ୍ବୁଲ ରାଇ କରିବାକୁ ପ୍ରସ୍ତୁତ ହେଲେ। ମୂଷା କହିଲା, ଆମ୍ବୁଲ ଟିକେ ବେଶୀ ପକେଇବୁ, ଖଟା ଖଟା ଆମ୍ବୁଲର ସ୍ୱାଦ ଆସିବ। ବାଘ ଏକ ବଡ଼ ପତ୍ର ଉପରେ ସବୁ ଜିନିଷ ଯୋଗାଡ଼ି ରଖିଦେଲା। ସିଂହରାଜା ଲଙ୍କା ତେଲ ପକେଇ ଆମ୍ବୁଲ ରାଇ ପ୍ରସ୍ତୁତ କରିବାକୁ ଲାଗିଗଲେ। ବିଲୁଆ କଡ଼େଇରେ ବଟା ବେସରକୁ ପକାଇ ଧିମା ଆଞ୍ଚରେ 5 ମିନିଟ୍ ବସେଇଲା। ତାପରେ ସେଥିରେ ବତୁରା ଆମ୍ବୁଲକୁ ପକାଇ ଟିକିଏ ପାଣି ଢାଳିଦେଲା। ଏତିକି ଭିତରେ ବନ୍ଦର ଟିକିଏ ମିଠା ପାଇଁ ଲୁଚେଇ ଗୁଡ଼ ମିଶେଇଦେଲା ଆଉ ଅଦା ଖଣ୍ଡ ଟିକେ ପକେଇଦେଲା। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇକି ବସିବାକୁ ଛାଡ଼ିଦେଲା। ଏତିକି ଭିତରେ ସମ୍ବରର ପାଳି ପଡ଼ିଲା। ସମ୍ବର ଆସି ସେଇ ଛୁଙ୍କକୁ ନେଇ ଆମ୍ବୁଲ ରାଇରେ ପକେଇଦେଲା। ଚୁଲା ବନ୍ଦ କରି ଆଗରୁ ଥିବା ଦହିକୁ ମଧ୍ୟ ତା ଭିତରେ ପକେଇଦେଲା। ତ ପ୍ରସ୍ତୁତ ହୋଇଗଲା ସିଂହରାଜାର ଆମ୍ବୁଲ ରାଇ। ରାଇର ଖଟା ଖଟା ସ୍ୱାଦ ସମସ୍ତଙ୍କ ମନରେ ଆନନ୍ଦ ଖେଳେଇ ଦେଲା। ସେଇ ଭିତରୁ ମୂଷିକ ରାଜା କ'ଣ କଲା ନା 2 ଖଣ୍ଡି ଆମ୍ବୁଲ ତା ମୂଷି ପାଇଁ ଲୁଚେଇ ନେଇଗଲା। ଯେପରି ଆମ୍ବୁଲ ରାଇ ଜଙ୍ଗଲରେ ଏକ ସହାନୁଭୂତି, ପ୍ରେମ ଆଉ ସହଯୋଗିତାର ଦିନ ରହିଲା, ସେହିଭଳି ଆପଣମାନେ ସହଯୋଗିତାର ହାତ ବଢ଼ାଇ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି ସାଙ୍ଗମାନେ, ରାଧେ ରାଧେ।